ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଡ୍ରିମ୍ସ କୋଭିଡ୍ କେୟାର ସେଣ୍ଟରରୁ ବହୁତ ବଡ଼ ସାଂଘାତିକ ଅଭିଯୋଗ ଆସିଛି, କାରଣ ଜଣେ ଯୁବକ ହିଁ ବେକରେ ଛୁରୀ ମାରିଦେଇଛନ୍ତି। କାରଣ ଯେଉଁ ଘଟଣାଟି ଘଟିଛି ଶୁକ୍ରବାର ଦିନ ଟାଙ୍ଗୀସ୍ଥିତ ଡ୍ରିମ୍ସ କୋଭିଡ୍ କେୟାର ସେଣ୍ଟରରେ ଶୁକ୍ରବାର ହିଁ ଅଘଟଣ ଘଟିଛି। ଜଣେ ଯୁବକ ବେକରେ ଛୁରୀ ପଶିବାର ଏହି ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଏସ୍ସିବିକୁ ଅଣାଯାଇ ଅସ୍ତ୍ରୋପଚାର ପରେ ପୁଣି କୋଭିଡ୍ ଆଇସିୟୁରେ ରଖାଯାଇଥିବା ଜଣାପଡ଼ିଛି। ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ସେଣ୍ଟର ପକ୍ଷରୁ କୁହାଯାଉଥିଲା ବେଳେ ପରିବାର ପକ୍ଷରୁ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରାଯାଇ ତଦନ୍ତ ଦାବି କରାଯାଇଛି। କାରଣ ଯେଉଁ ଯୁବକ ଜଣକ ରହିଛନ୍ତି, ପରିବାର ଲୋକଙ୍କ କହିବା କଥା ସେ କେବେ ବି ଆତ୍ମହତ୍ୟା ଉଦ୍ୟମ କରିନଥିବେ, ତାଙ୍କ ପାଖରେ କୌଣସି ଅର୍ଥର ସେମିତି ପ୍ରେସରରେ ସେ ନାହାନ୍ତି। କାରଣ ଚୌଦ୍ୱାର ମହାବିଦ୍ୟାଳୟ ସମ୍ମୁଖରେ ତାଙ୍କର ବଡ଼ ଅଟୋମୋବାଇଲ୍ ପାର୍ଟସ୍ ଦୋକାନ ମଧ୍ୟ ଅଛି। ଆର୍ଥିକ ସମସ୍ୟା ଯଦି ଥାଆନ୍ତା ଜଣେ ଆତ୍ମହତ୍ୟା ଉଦ୍ୟମ ସମ୍ଭାବନା ଥାଆନ୍ତା ବୋଲି ଚର୍ଚ୍ଚା ହେଉଛି। କାରଣ ତାଙ୍କର କୌଣସି ପ୍ରକାର ସେମିତି ନାହିଁ ଯେ ପ୍ରେସର ନାହିଁ, ଆର୍ଥିକ ପ୍ରେସର ନାହିଁ, ସେହି କାରଣରୁ କେହି ତାଙ୍କ ଉପରେ ଆକ୍ରମଣ କରିଥାଇଥାନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କିନ୍ତୁ ସେଣ୍ଟରର ଲାଗିଥିବା CCTV ଫୁଟେଜ୍ ଯାଞ୍ଚ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। କାରଣ ପି ସେଣ୍ଟରର କହିବା କଥା ଯେ ଦାୟିତ୍ୱରେ ଡାକ୍ତର ଥିଲେ ସେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗାଯାଇଥିବା ଜିଲ୍ଲା କୋଭିଡ୍ ନୋଡାଲ୍ ଅଧିକାରୀ ଡାକ୍ତର କହିଛନ୍ତି ଯେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ସମ୍ପୃକ୍ତ ଯୁବକ କାହା ସହ ଟେଲିଫୋନ୍ରେ କଥା ହେଲାବେଳେ କାଟିବାକୁ ଆଣିଥିବା ଛୁରୀ ନେଇ ଯେଉଁ ଫଳ କାଟିବାକୁ ଆଣିଥିବା ଛୁରୀ ଭୁସିବା କ୍ଷଣି କାର୍ଯ୍ୟରତ କର୍ମଚାରୀମାନେ ତାଙ୍କୁ ଅଟକାଇଥିଲେ ବୋଲି ସେ କହିଥିଲେ। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲେ ବି ମାନସିକ ଅବସାଦରୁ ସେ ଏପରି ଘଟାଇ ଥାଇପାରେ ବୋଲି ଯାହା ଡାକ୍ତର କହୁଛନ୍ତି ବା ସନ୍ଦେହ କରାଯାଉଛି। କିନ୍ତୁ ଏପଟେ ଡ୍ରିମ୍ସ କୋଭିଡ୍ କେୟାର ସେଣ୍ଟର ଅବ୍ୟବସ୍ଥା ଲାଗି ରହିଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଛି। କେଉଁ ପରିସ୍ଥିତିରେ କିପରି ସମ୍ପୃକ୍ତ ଯୁବକଙ୍କ ବେକରେ ଛୁରୀ ପଶିଲା ତାହାକୁ ନେଇ ସନ୍ଦେହ ଓ ସଂଶୟ ମଧ୍ୟ ଲାଗି ରହିଛି। କାରଣ ଆପଣ ଆଗରୁ ଜାଣିଥିବେ ବହୁତ ପ୍ରକାର କୋଭିଡ୍ ସେଣ୍ଟରରୁ ଏମିତିକା ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଭଲ ହେବାକୁ ଯାଇ ଖରାପ ହୋଇକି ଆସୁଛନ୍ତି। ବହୁତ ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ବହୁତ ଲୋକ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। କାହିଁକି ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି, ଏମିତି ବହୁତ ପ୍ରକାର ପ୍ରଶ୍ନ ଗୁଡ଼େଇ ତୁଡ଼େଇ ହୋଇଛି। କାରଣ ଏହି ଯୁବକ ଯିଏ ଚୌଦ୍ୱାର ଦେବୀନଗରରେ ସୁକୁମାର ସୁବିଧ ରାୟ ବୋଲି ଜଣାପଡ଼ିଛି, 28 ତାରିଖରେ ହିଁ ଟାଙ୍ଗୀସ୍ଥିତ ଡ୍ରିମ୍ସ କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ଆରୋଗ୍ୟ ହେବା ପରେ ଆଜି ହିଁ ସେ ଡିସ୍ଚାର୍ଜ ହେବାର ଥିଲା, କିନ୍ତୁ ଡିସ୍ଚାର୍ଜ ହେବା ପୂର୍ବରୁ ହିଁ ଏମିତିଆ ଘଟଣା ଘଟିଯାଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। ବର୍ତ୍ତମାନ କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବା କୌଣସି କୋଭିଡ୍ ସେଣ୍ଟରରୁ ଏମିତି କିଛି ଅଘଟଣ ନ ଘଟୁ, ନହେଲେ ଲୋକଙ୍କର ଆଶା ବିଶ୍ୱାସ ଭରସା ତୁଟିଯିବ। ଏପର୍ଯ୍ୟନ୍ତ କିନ୍ତୁ କୌଣସି ଯେଉଁଟା ତଦନ୍ତ ଆରମ୍ଭ ହୋଇନାହିଁ କି ଡ୍ରିମ୍ସ ଯେଉଁ କୋଭିଡ୍ ସେଣ୍ଟର ରହିଛି ତା ତରଫରୁ ଏମିତି ହୋଇଛି ବୋଲି କୌଣସି ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆସିନାହିଁ। ସେ ଯାହା ବି ହେଉ, ଆ ପୂର୍ବରୁ ଆପଣମାନେ ବହୁତ ପ୍ରକାର ଏମିତି କଥା ଶୁଣିଥିବ ହସ୍ପିଟାଲ ଅବ୍ୟବସ୍ଥା ତରଫରୁ, ତ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।